ଗୋଟେ ସ୍ୱର, ଯାହା ଲକ୍ଷ ଲକ୍ଷ ଓଡ଼ିଆଙ୍କ ହୃଦୟରେ ରାଜ କରୁଥିଲା। ଆଉ ଗୋଟେ ପଟେ ଏକ ପୁରା ସିନେମା ଇଣ୍ଡଷ୍ଟ୍ରି, ଯାହା ନିଜର 100 ବର୍ଷ ପାଖାପାଖି ପହଞ୍ଚିବାକୁ ଯାଉଛି। ତେବେ ଆଜିର ଏଇ ଆଲୋଚନାରେ ଆମେ ଏଇ ଦୁଇଟି କାହାଣୀକୁ ଯୋଡ଼ିବାକୁ ଚେଷ୍ଟା କରିବା, ଜଣେ କଳାକାରର ଅଧାରେ ରହିଯାଇଥିବା ଜୀବନ ଆଉ ଏକ ଇଣ୍ଡଷ୍ଟ୍ରିର ଲମ୍ବା ଯାତ୍ରା। ଆଉ ଏ କାହାଣୀର କେନ୍ଦ୍ରରେ ଅଛନ୍ତି ହ୍ୟୁମାନ ସାଗର, ଏକ ଏମିତି ନାଁ ଯାହା ଓଡ଼ିଶାର ଘରେ ଘରେ ପରିଚିତ। କିନ୍ତୁ ଦୁଃଖର କଥା, ତାଙ୍କ ଜୀବନର ଯାତ୍ରା ବହୁତ ଜଲ୍ଦି ସରିଗଲା। ତାଙ୍କ ମୃତ୍ୟୁ ପରେ ସୋସିଆଲ ମିଡିଆରେ ଜଣେ ଫ୍ୟାନ୍ ଲେଖିଥିଲେ ଏଇ କଥା। ଏଇ ଗୋଟିଏ ଲାଇନ୍ରୁ ହିଁ ଅନ୍ଦାଜ ଲଗେଇ ହେବ ଯେ ସେ ଲୋକଙ୍କ ସହ କେତେ ଗଭୀର ଭାବେ ଯୋଡ଼ି ହୋଇ ରହିଥିଲେ। ତାଙ୍କ ସ୍ୱର କେବଳ ଗୀତ ନଥିଲା, ତାହା ଥିଲା ଲୋକଙ୍କ ପାଇଁ ଏକ ଅନୁଭୂତି, ଏକ ସ୍ମୃତି। ତେବେ ପ୍ରଶ୍ନଟା ହେଉଛି ଏଇଠି, ଗୋଟେ ପଟେ ଜଣେ କଳାକାରର ବ୍ୟକ୍ତିଗତ ଦୁଃଖଦ କାହାଣୀ ଆଉ ଅନ୍ୟପଟେ ଏକ ପୁରା ଶତାବ୍ଦୀର ଇଣ୍ଡଷ୍ଟ୍ରି। ଏ ଦୁଇଟା ଭିତରେ କ'ଣ ସତରେ କିଛି ସମ୍ପର୍କ ଅଛି? ଆସନ୍ତୁ, ଏହାକୁ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ, ପ୍ରଥମେ କାହାଣୀର ଆରମ୍ଭରୁ ଦେଖିବା। ହ୍ୟୁମାନ ସାଗର କିଏ ଥିଲେ? କେମିତି ଜଣେ ସାଧାରଣ ପିଲା ପୁରା ଓଡ଼ିଶାର ସ୍ୱର ପାଲଟିଗଲା? ତାଙ୍କ ପରିବାରରେ ତ ସଙ୍ଗୀତ ଥିଲା। ବାପା ମା ଦୁହେଁ ଗାୟକ ଥିଲେ। କିନ୍ତୁ କ'ଣ ଜାଣନ୍ତି, ସେ ପାଠପଢ଼ାରେ ବି ବହୁତ ଭଲ ଥିଲେ। ଏତେ ଭଲ ଯେ ଏମ୍ବିବିଏସ୍ ପାଇଁ ସିଟ୍ ପାଇଥିଲେ। କିନ୍ତୁ ପ୍ରଥମ ବର୍ଷ ପରେ ସେ ଏକ ନିଷ୍ପତ୍ତି ନେଲେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସେ ଡାକ୍ତରୀ ପାଠ ଛାଡ଼ି ସଙ୍ଗୀତକୁ ନିଜର ବାଟ ବାଛିଲେ। ଆଉ ତାପରେ ଭଏସ୍ ଅଫ୍ ଓଡ଼ିଶା ଜିତିବା ତାଙ୍କ ଜୀବନର ମୋଡ଼ ବଦଳାଇଦେଲା। ଆଉ ତାପରେ ଆସିଲା ସେହି ଗୀତ ଯାହା ସବୁକିଛି ବଦଳେଇ ଦେଲା। 2015ରେ ଆସିଥିବା ଇସ୍କ ତୁ ହି ତୁ ଏମିତି ହିଟ୍ ହେଲା ଯେ ସେ ରାତାରାତି ଷ୍ଟାର ପାଲଟିଗଲେ। ଅଲିଉଡ୍ରେ ତାଙ୍କ ପାଇଁ ସବୁ ରାସ୍ତା ଖୋଲିଗଲା। ଏ ସଂଖ୍ୟାଟା ଟିକେ ଦେଖନ୍ତୁ, 10,000ରୁ ବି ଅଧିକ, ଆଉ ସେ ବି ମାତ୍ର 10 ବର୍ଷ ଭିତରେ। ଏଥିରୁ ସହଜରେ ଅନ୍ଦାଜ ଲଗାଇ ହେବ ଯେ ତାଙ୍କ ଭିତରେ କେତେ ପ୍ରତିଭା ଥିଲା ଆଉ ସେ କେତେ ପରିଶ୍ରମୀ ଥିଲେ। ହ୍ୟୁମାନ ସାଗରଙ୍କ କଥା ତ ଆମେ ଜାଣିଲେ, କିନ୍ତୁ ସେ ଯେଉଁ ଇଣ୍ଡଷ୍ଟ୍ରିର ଗୋଟେ ଅଂଶ ଥିଲେ, ସେ ଓଡ଼ିଆ ସିନେମାର କାହାଣୀ ବି କିଛି କମ୍ ରୋଚକ ନୁହେଁ। ଚାଲନ୍ତୁ, ଟିକେ ପଛକୁ ଯିବା। ଓଡ଼ିଆ ସିନେମାର ଆରମ୍ଭଟା ବହୁତ ସଂଘର୍ଷମୟ ଥିଲା। 1936ରେ ପ୍ରଥମ ଫିଲ୍ମ ସୀତା ବିବାହ ଫ୍ଲପ୍ ହେଲା, ଆଉ ତାପରେ ପୁରା 14 ବର୍ଷର ନୀରବତା। କିନ୍ତୁ 1950ରେ ଶ୍ରୀ ଜଗନ୍ନାଥ ଫିଲ୍ମ ଏମିତି ଚାଲିଲା ଯେ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଜୀବନ ମିଳିଗଲା। ଏହାପରେ ଆସିଲା 60 ଦଶକ, ଯାହାକୁ ଓଡ଼ିଆ ସିନେମାର ସୁବର୍ଣ୍ଣ ଯୁଗ କୁହାଯାଏ। ସେତେବେଳେ ନିଜ ମାଟିର ମୌଳିକ କାହାଣୀ ଉପରେ ଫିଲ୍ମ ତିଆରି ହେଉଥିଲା। କିନ୍ତୁ ସେ ସୁନେଲି ଦିନ ବେଶୀ ଦିନ ରହିଲାନି। ଧୀରେ ଧୀରେ ଇଣ୍ଡଷ୍ଟ୍ରି ଭିତରକୁ ଅନେକ ସମସ୍ୟା ପଶି ଆସିଲା, ଯାହା ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗରଙ୍କ ଭଳି କଳାକାରଙ୍କ ପାଇଁ ଏକ ଅଲଗା ପରିବେଶ ତିଆରି କଲେ। ଏହି ତୁଳନାକୁ ଟିକେ ଦେଖନ୍ତୁ। ଗୋଟେ ପଟେ ଥିଲା 60 ଦଶକ, ଯେଉଁଠି ଆମ ନିଜର ସଂସ୍କୃତି ଆଉ ମୌଳିକ କାହାଣୀକୁ ନେଇ ସିନେମା ହେଉଥିଲା, ଆଉ ଅନ୍ୟପଟେ ଆସିଲା 90 ଦଶକ, ଯେତେବେଳେ ବଲିଉଡ୍ ଆଉ ସାଉଥ୍ ଫିଲ୍ମର ନକଲ କରିବାର ପରମ୍ପରା ଆରମ୍ଭ ହେଲା, ଆଉ ଏଇଠୁ ହିଁ ଇଣ୍ଡଷ୍ଟ୍ରି ନିଜର ପରିଚୟ ହରାଇବାକୁ ଲାଗିଲା। ତେବେ ଏ ପରିଚୟ ସଙ୍କଟ ଜିନିଷଟା କ'ଣ? ଏହାର ସିଧାସଳଖ ଅର୍ଥ ହେଲା ନିଜର ମୌଳିକତା ହଜେଇ ଦେବା, ବ୍ୟବସାୟିକ ଚାପରେ ଭଲ କାହାଣୀକୁ ଛାଡ଼ି ବାହାରର ମସଲା ଫିଲ୍ମକୁ କପି କରିବା। ଫଳରେ କାହାଣୀ ବଦଳରେ କେବଳ ଚଟପଟା ମନୋରଞ୍ଜନ ଉପରେ ଫୋକସ୍ କରାଗଲା, ଆଉ ଇଣ୍ଡଷ୍ଟ୍ରିର ମାନ ତଳକୁ ଖସିଗଲା। ଆଉ ତାପରେ ଆସିଲା ଇଣ୍ଟରନେଟ୍ ଯୁଗ। ଡିଜିଟାଲ ଦୁନିଆ ନୂଆ ଆଶା ତ ଆଣିଲା, କିନ୍ତୁ ସାଙ୍ଗରେ ଆଣିଲା କଳାକାରମାନଙ୍କ ଉପରେ ଏକ ଅଦୃଶ୍ୟ ଚାପ। ଇଣ୍ଟରନେଟ୍ ଯୁଗରେ ଆମ ନିଜର ଓଡ଼ିଆ ଓଟିଟି ପ୍ଲାଟଫର୍ମ ବି ଆସିଲା। ଏହା ନିଶ୍ଚିତ ଭାବେ ଏକ ଭଲ କଥା। ନିର୍ମାତାମାନଙ୍କୁ ନିଜ କାମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ନୂଆ ମାଧ୍ୟମ ମିଳିଲା। କିନ୍ତୁ ଏହାର ଆଉ ଗୋଟେ ଦିଗ ବି ଥିଲା, କମ୍ ବଜେଟ୍ରେ କମ୍ ସମୟରେ ବେଶୀ କଣ୍ଟେଣ୍ଟ ତିଆରି କରିବାର ଚାପ। ଆଜିକାଲିର କଳାକାରଙ୍କ ପାଇଁ ଜୀବନଟା ସତରେ ବହୁତ ଅଲଗା। କମ୍ ସମୟରେ ଅଧିକ କାମ କରିବାର ଚାପ, ସୋସିଆଲ ମିଡିଆରେ ଟ୍ରୋଲିଂ ଆଉ ସବୁବେଳେ ଲୋକଙ୍କ ନଜରରେ ରହିବା। ଏହି ଚାପର ସାମ୍ନା ହ୍ୟୁମାନ ସାଗର ମଧ୍ୟ କରୁଥିଲେ। ଖବର ଅନୁସାରେ 2023ରେ ତାଙ୍କ ଘରୋଇ ହିଂସା ଭଳି ଗମ୍ଭୀର ଅଭିଯୋଗର ସାମ୍ନା କରିବାକୁ ପଡ଼ିଥିଲା। ଏହା ତାଙ୍କ ବ୍ୟକ୍ତିଗତ ଜୀବନର ସଂଘର୍ଷକୁ ଦେଖାଉଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ବି ହ୍ୟୁମାନ ସାଗରଙ୍କ ନାଁ ଆସେ, ମନକୁ କ'ଣ ଆସେ? ତାଙ୍କ ଗୀତ, ତାଙ୍କ ସ୍ୱର। ସେଇଟା ହିଁ ତାଙ୍କର ପ୍ରକୃତ ପରିଚୟ। ଲୋକେ ତାଙ୍କୁ ଖାଲି ଜଣେ ଗାୟକ ଭାବୁନଥିଲେ, ତାଙ୍କୁ ଓଡ଼ିଶାର ଆତ୍ମା ବୋଲି କହୁଥିଲେ। ଏଇଟା କିଛି ଛୋଟ କଥା ନୁହେଁ। ତାଙ୍କ ସ୍ୱରରେ ସେଇ ଯାଦୁ ଥିଲା ଯାହା ସିଧାସଳଖ ଲୋକଙ୍କ ହୃଦୟକୁ ଛୁଉଁଥିଲା। ଆଉ ଏହି ଗୋଟିଏ ଲାଇନ୍ ବୋଧହୁଏ ସବୁକିଛି କହିଦେଉଛି। ହ୍ୟୁମାନ ସାଗରଙ୍କ ଗୀତଗୁଡ଼ିକ ଆଜି ଲୋକଙ୍କ ଜୀବନର ଅନେକ ମୁହୂର୍ତ୍ତ ସହ ଯୋଡ଼ି ହୋଇ ରହିଯାଇଛି। ସେ ନିଜେ ଏକ ସ୍ମୃତିରେ ପରିଣତ ହୋଇଯାଇଛନ୍ତି। ତେବେ ଶେଷରେ ଗୋଟେ ପ୍ରଶ୍ନ ରହିଯାଉଛି। ଜଣେ କଳାକାର ଶରୀରରେ ଆଉ ନଥାଏ, କିନ୍ତୁ ତାର କଳା କେମିତି ତାକୁ ସବୁଦିନ ପାଇଁ ବଞ୍ଚେଇ ରଖେ? ହୁଏତ ଏହାର ଉତ୍ତର ସେହି ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ଅଛି, ଯେଉଁମାନେ ଆଜି ବି ତାଙ୍କ ଗୀତ ଶୁଣି ନିଜ ଜୀବନର କିଛି ନା କିଛି କାହାଣୀକୁ ମନେ ପକାନ୍ତି।